वर्तमान समय चल करिबा ठिया पाला के से आसीबे प्रथमे एई मंच को परफॉर्मेंस करिया पई आसीबे प्रेमर कुहुकट टीम आमो परिवार रु आमो सोम्य ଙ୍କର ଜବରଦସ୍ତ ପରଫର୍ମାନ୍ସକୁ ସାମ୍ନା କରିବା ପାଇଁ କିଏ ସେ ବର୍ତ୍ତମାନ ଆସିବେ ମଙ୍ଗଳାଚରଣ ପରିବାରରୁ ଆଜିର ଏଇ ସେକେଣ୍ଡ ସେମିଫାଇନାଲରେ ଯିଏ ଜିତିଛନ୍ତି ଯିଏ ବିନା ହେଇଛନ୍ତି କଂଗ୍ରାଚୁଲେସନ୍ସ ପ୍ରେମର କୁହୁକ ପରିବାର କାହିଁକି ଲାଗେ ବଞ୍ଜାରା